ରାସ୍ତାରେ ବୁଲି ବୁଲି ଭିକ ମାଗୁଛନ୍ତି ଆଉ ସରକାରଙ୍କୁ ଗୁହାରି କରି କହୁଛନ୍ତି ତମେ ଯେତିକି ଦେଲ ଆମେ ସେତିକିରେ ସନ୍ତୁଷ୍ଟ ନୁହଁ। ସରକାର ଆମକୁ ଆମ ପ୍ରାପ୍ୟ ଦିଅନ୍ତୁ, ନହେଲେ ଆମେ ଏମିତି ରାଜରାସ୍ତାରେ ବସିବୁ। ସରକାରଙ୍କର ଯେଉଁ ଘୋଷଣା ହେଲା କ୍ୟାବିନେଟ୍ରେ ଯେ ଗୋଟିଏ ଅଗଣତାନ୍ତ୍ରିକ ଏବଂ ଗୋଟିଏ ବିକଳାଙ୍ଗ ଆମକୁ ଯେଉଁ ସରକାର ଲଦି ଦେଲେ 6 ଲକ୍ଷ ଶିକ୍ଷକମାନଙ୍କର ଏବଂ ଅଣକର୍ମଚାରୀମାନଙ୍କର ଅଣଶିକ୍ଷକ କର୍ମଚାରୀମାନଙ୍କର 4 ଲକ୍ଷ, ଏହାକୁ ଆମେ ଦୃଢ଼ ଭାବରେ ତାର ନିନ୍ଦା କରୁଛୁ ଏବଂ ସେ ନିଷ୍ପତ୍ତିକୁ ଆମେ ମାନୁନୁ। ତେଣୁ ଆଜି ଆମେ ସରକାର ଆମ ପେନସନ୍ ଦେବା ବାବଦରେ ଆମକୁ ଏକ ସହାୟତା ରାଶି ଆମକୁ ପ୍ରଦାନ କଲେ, ଯାହାକି ଆମ ପ୍ରତି ଏକ ଘୃଣ୍ୟ ଏବଂ ଗୋଟିଏ ଉଚ୍ଛେଦମୂଳକ ଯେଉଁ ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ଆଜି ଭିକ୍ଷାବୃତ୍ତି ରାମ ମନ୍ଦିରରେ ଗ୍ରହଣ କରିବାକୁ ବାଧ୍ୟ ହୋଇଛୁ। ତେଣୁ ଆଜି ଆମେ ଏହି ରାଜରାସ୍ତାରେ ଥାଇ ତାର ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଏ ଅଗଣତାନ୍ତ୍ରିକ ମୂଲ୍ୟବୋଧକୁ ଆମେ କେବେ ଗ୍ରହଣ କରିବୁ ନାହିଁ। ତେଣୁ ଆଜି ଆମେ ଏ ଭିକ୍ଷାବୃତ୍ତିର ପନ୍ଥା ଅବଲମ୍ବନ କରି ଆସନ୍ତାକାଲି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଏହା ଆମର ହେଉଛି ଦୃଢ଼ ନିଷ୍ପତ୍ତି। ମୁଁ ଶତ୍ରୁଘ୍ନ ଆଚାର୍ଯ୍ୟ, କେନ୍ଦୁଝର ଜିଲ୍ଲା ଅବସରପ୍ରାପ୍ତ ସଂଘର ଜଣେ କର୍ମକର୍ତ୍ତା। ଆମକୁ ସରକାର ଯେଉଁ ନିଷ୍ପତ୍ତି ନେଇ ଆମକୁ ଯେଉଁ 4 ଲକ୍ଷ ଟଙ୍କା ଅଣକର୍ମଚାରୀ ଏବଂ ଶିକ୍ଷକମାନଙ୍କୁ ଯେଉଁ 6 ଲକ୍ଷ ଟଙ୍କା ଦେଇଛନ୍ତି, ତାହା ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାରକୁ ଆମେ ନିବେଦନ କରୁଛୁ ଯେ ଏହାର ପୁନର୍ବିଚାର କରି ଏହାକୁ ଆଉ ନୂଆ ଢଙ୍ଗରେ କିଛି ବଢ଼େଇବାର ନୂଆ ଆଇନ କରି ଆମକୁ ଓଲ୍ଡ ପେନ୍ସନ୍ ଆକାରରେ ଦେଲେ ଆମେ ନିଶ୍ଚିତ ଭାବରେ ତାହା ଗ୍ରହଣ କରିବୁ। କୋର୍ଟର ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ ରାଜ୍ୟ ସରକାର ମାନନ୍ତୁ ଏବଂ ତାର ସୁବିଚାର ସେ କରି ଆମମାନଙ୍କୁ ଏଇ ଯେଉଁ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନରୁ ନିବୃତ୍ତ କରାନ୍ତୁ। ନଚେତ୍ ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।